ଏବେ ଆମେ ଯିବା 21 ନମ୍ବର ପ୍ରଶ୍ନକୁ ଦେଖି ନେବା। 21 ନମ୍ବର ପ୍ରଶ୍ନ କ'ଣ ରହିଛି, ଆପଣ ମୋବାଇଲ ପୁରା ରେଡି ରଖିଥାନ୍ତୁ। ତେବେ ପ୍ରଶ୍ନ ରହୁଛି, ଗୁଣ୍ଡିଚା ମନ୍ଦିରରେ କେତେ ଦିନ ରୁହନ୍ତି ଠାକୁର। ପ୍ରଶ୍ନ ଆଉ ଥରେ କହି ରଖୁଛୁ, ଗୁଣ୍ଡିଚା ମନ୍ଦିରରେ କେତେ ଦିନ ରୁହନ୍ତି ଠାକୁର। ଅପସନ୍ ଏ 9, ଅପସନ୍ ବି 7, ଅପସନ୍ ସି 10, ଅପସନ୍ ଡି 2। ତେବେ ସଠିକ୍ ଉତ୍ତର ଦେଉଥିବା ବିଜେତାଙ୍କୁ ଖିମ୍ଜି ଜୁଏଲର୍ସ ତରଫରୁ ଗୋଲ୍ଡ କଏନ୍ ଦିଆଯିବ। ତେଣୁ ଫଟାଫଟ ଆଉ ଜମାରୁ ଡେରି କରନ୍ତୁନି, ଅର୍ଗସ୍ ଆପ୍ ଡାଉନଲୋଡ଼ କରନ୍ତୁ ଏବଂ ଫଟାଫଟ ଉତ୍ତର ରଖନ୍ତୁ।